ଲଗାଣ ବର୍ଷା କାରଣରୁ ମାଲକାନଗିରି ଜିଲ୍ଲାରେ ଦେଖାଦେଇଛି ବନ୍ୟା ସ୍ଥିତି। ଉପାନ୍ତ ଜିଲ୍ଲା ମାଲକାନଗିରିକୁ ବର୍ଷା ଛାଡ଼ିଯିବାର ନାହିଁ ଧରୁନି। ଲଗାତାର ଲଘୁଚାପ ସୃଷ୍ଟି ହେବା କାରଣରୁ ଦୁଇ ସପ୍ତାହ ଧରି ମାଲକାନଗିରି ଜିଲ୍ଲାରେ ବର୍ଷା ଲାଗି ରହିଥିବା ବେଳେ ଆଜି ପୁଣି 326 ନମ୍ବର ଜାତୀୟ ରାଜପଥରେ ବନ୍ୟାଜଳ ପ୍ରଭାବିତ ହେଉଛି, ଯାହାଫଳରେ ମାଲକାନଗିରିରୁ କାଲିମେଳାକୁ ସଂଯୋଗ କରୁଥିବା କାଙ୍ଗୁରୁଗଣ୍ଡା ପୋଲ ଉପରେ 2-3 ଫୁଟ ବନ୍ୟାଜଳ ପ୍ରଭାବିତ ହେଉଛି, ଫଳରେ ପୋଲର ଉଭୟ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଛି। ସେହିଭଳି ମାଲକାନଗିରି ଜିଲ୍ଲା କୁରୁକଣ୍ଡା ବ୍ଲକ ଅନ୍ତର୍ଗତ ବାୟାପଡ଼ା ଘାଟିରେ ଭୂସ୍ଖଳନ ହେବା କାରଣରୁ 18 ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। ଘାଟିର ତୁମ୍ବାପଦ ନିକଟରେ ଭୂସ୍ଖଳନ ହୋଇଥିବା ବେଳେ ଯାତାୟାତ ପାଇଁ ଆଦିବାସୀ ଲୋକେ ଏଠି ଏକ ଅସ୍ଥାୟୀ କାଠଫଳ ନିର୍ମାଣ କରି ଅତି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ତେବେ ଅନୁରୂପ ଭାବେ ଆନ୍ଧ୍ରପ୍ରଦେଶକୁ ଯୋଗାଯୋଗ କରୁଥିବା କାଲେରୁ ପୋଲ ଉପରେ ବନ୍ୟାଜଳ ପ୍ରଭାବିତ ହେବା କାରଣରୁ ଜାତୀୟ ରାଜପଥର ରାସ୍ତା ଫାଟି ଆଁ କରିଛି। ଅନେକ ଦିନ ଧରି ମାଲ ବୋଝେଇ ଟ୍ରକ୍ଗୁଡ଼ିକ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼କୁ ନ ଯାଇପାରି ମୋଟୁଠାରେ ହିଁ ଅଟକି ରହିଛି। ତେ ବନ୍ୟା ପରିସ୍ଥିତିକୁ ଦୃଷ୍ଟି ଦେଇ ମାଲକାନଗିରି ଜିଲ୍ଲାପାଳ ମୋଟୁ ଅଞ୍ଚଳକୁ ଗସ୍ତ କରି ଟ୍ରକ୍ବାଲାଙ୍କୁ ଶୁଖିଲା ଖାଦ୍ୟ ଦେବା ସହିତ ରନ୍ଧା ଖାଦ୍ୟ ଦେବାର ସମସ୍ତ ବ୍ୟବସ୍ଥା କରିଛନ୍ତି। ଏହାସହ ଜିଲ୍ଲାର 7 ବ୍ଲକର ସମସ୍ତ ତହସିଲଦାର ଓ ବିଡିଓଙ୍କୁ ବନ୍ୟା ପରିସ୍ଥିତି ଉପରେ ନଜର ଦେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବନ୍ୟାଜଳ ପ୍ରବାହିତ ହେଉଥିବା ପୋଲଗୁଡ଼ିକର ଉଭୟ ପାର୍ଶ୍ୱରେ ନାଲି ଫିତା ମାରି ପୋଲିସ କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।